ଆଇପିଏଲ୍ର 2022 ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରି ଡିଫେଣ୍ଡିଂ ଚେନ୍ନାଇ ସୁପର କିଙ୍ଗସକୁ 6 ୱିକେଟରେ ହରାଇଛି। ଏହି ମ୍ୟାଚ୍ ଜିତି 2 ପଏଣ୍ଟ ହାସଲ କରିଛି କେକେଆର୍। ଟସ୍ ଜିତି କେକେଆର୍ ଅଧିନାୟକ ଶ୍ରେୟସ ଅୟର ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ବୋଲର ତାଙ୍କ ନିଷ୍ପତ୍ତିକୁ ଠିକ୍ ପ୍ରମାଣ କରିଥିଲେ। ପ୍ରଥମ ଓଭରରେ ଚେନ୍ନାଇକୁ ବଡ଼ ଝଟକା ଲାଗିଥିଲା। ଗତ ସିଜନର ଅରେଞ୍ଜ କ୍ୟାପ୍ ବିଜେତା ଋତୁରାଜ ଗାୟକୱାଡ଼ ଖାତା ଖୋଲିବା ପୂର୍ବରୁ ଉମେଶ ଯାଦବଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ଡେଭନ୍ କନୱେ ମଧ୍ୟ ବିଫଳ ହୋଇଥିଲେ। 28 ରନରେ ଓପନରଙ୍କ ଆଉଟ୍ ପରେ ରବିନ ଉଥପ୍ପା ଇନିଂସ ସମ୍ଭାଳିଥିଲେ। ହେଲେ ସେ 21 ବଲ୍ରୁ ଦୁଇଟି ଚୌକା ଏବଂ ଦୁଇଟି ଛକା ସହ 28 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଅମ୍ବାତି ରାୟୁଡୁ 15 ରନ୍ ଓ ଶିବମ ଦୁବେ 3 ରନ୍ କରି ଆଉଟ୍ ହୋଇଯାଇଥିଲେ। 61 ରନରେ ପାଞ୍ଚଟି ୱିକେଟ୍ ହରାଇବା ପରେ ସଙ୍କଟରେ ପଡ଼ିଥିବା ଚେନ୍ନାଇକୁ ସମ୍ଭାଳିଥିଲେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ବର୍ତ୍ତମାନର ଅଧିନାୟକ ରବୀନ୍ଦ୍ର ଜାଡେଜା। ଉଭୟ ଖେଳାଳି 6 ନମ୍ବର ୱିକେଟ୍ ପାଇଁ 70 ରନ୍ ଯୋଡ଼ିଥିଲେ। ଧୋନି 38 ବଲ୍ରେ ସାତୋଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 50 ରନ୍ କରିଥିଲେ ଏବଂ ଅଧିନାୟକ ରବୀନ୍ଦ୍ର ଜାଡେଜା 28 ବଲ୍ରେ ଗୋଟିଏ ଛକା ସହ 26 ରନ୍ କରି ଅପରାଜିତ ରହିଥିଲେ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ ନିର୍ଦ୍ଧାରିତ ଓଭରରେ ପାଞ୍ଚ ୱିକେଟ୍ ହରାଇ 131 ରନ୍ କରିଥିଲା। କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଉମେଶ ଯାଦବ 4 ଓଭରରେ 20 ରନ୍ ଦେଇ ଦୁଇ ୱିକେଟ୍, ବରୁଣ ଚକ୍ରବର୍ତ୍ତୀ 4 ଓଭରରେ 23 ରନ୍ ଦେଇ ଗୋଟେ ୱିକେଟ୍, ଆନ୍ଦ୍ରେ ରସେଲ 4 ଓଭରରେ 38 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଜବାବରେ କଲିକତା 18.3 ଓଭରରେ ଚାରି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଦଳ ପକ୍ଷରୁ ଅଜିଙ୍କ୍ୟ ରାହାଣେ 34 ବଲ୍ରେ ଛଅଟି ଚୌକା, ଗୋଟିଏ ଛକା ମାଧ୍ୟମରେ 44 ରନ୍, ଭେଙ୍କଟେଶ ଅୟର 16 ବଲ୍ରେ ଦୁଇଟି ଚୌକା ସହ 16 ରନ୍, ସ୍ୟାମ୍ ବିଲିଙ୍ଗସ୍ 22 ବଲ୍ରେ ଗୋଟିଏ ଚୌକା, ଗୋଟିଏ ଛକା ସହ 25 ରନ୍, ନୀତିଶ ରାଣା 16 ବଲ୍ରେ ଦୁଇଟି ଚୌକା ଓ ଗୋଟିଏ ଛକା ମାଧ୍ୟମରେ 21 ରନ୍, ଅଧିନାୟକ ଶ୍ରେୟସ ଅୟର 19 ବଲ୍ରେ ଗୋଟିଏ ଚୌକା ସହ 20 ରନ୍, ଶେଲ୍ଡନ୍ ଜ୍ୟାକସନ୍ 3 ରନ୍ କରି ଅପରାଜିତ ରହିଥିଲେ। ଚେନ୍ନାଇ ତରଫରୁ ମିଚେଲ ସାଣ୍ଟନର 4 ଓଭରରେ 31 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ ଏବଂ ଡ୍ୱେନ୍ ବ୍ରାଭୋ 4 ଓଭରରେ 20 ରନ୍ ଦେଇ ତିନି ୱିକେଟ୍ ନେଇଥିଲେ। ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନିଜ ସାଥିମାନଙ୍କ ସହିତ ସେୟାର କରନ୍ତୁ।